ତ ଆଜି ଶନିବାର, ଆଜି ମୁଁ ସବୁ ରୋଷେଇ ସରିଲାଣି। ବାବୁ ଆସିଛନ୍ତି, ଆଣିଛନ୍ତି କେଉଁଠୁ ପୁରା ଫ୍ରେଶ୍ ଡଙ୍କ। ଦେଖିବା ତ କେତେ ବଢ଼ିଆ ଡଙ୍କ, ଆଉ କେଉଁମାନଙ୍କର ଡଙ୍କ ପ୍ରିୟ ସେଇଟା କହିବେ ତ ମୋତେ। ଏଗୁଡ଼ା ମୁଁ ସବୁ ବାଛିକି ରଖିଦେଉଛି, ଏଗୁଡ଼ାକ ସବୁ କାଢ଼ି ଦେଉଛି ଫ୍ରିଜ୍ରେ। ଆଉ କାଲି ତ ସନ୍ଡେ ଅଛି, ନନଭେଜ୍ ହେବ, ଏଇଟା ସୋମବାର ପାଇଁ ମୁଁ ରଖିଦେଉଛି। ଏଗୁଡ଼ାକ ଅଯଥାରେ ମାନେ ରଖିଲେ ଭର୍ତ୍ତି ହେଇଯିବ ଜରିଟା, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ କିଛି କାଢ଼ି ଦେଉଛି। ପୋକରା ପତ୍ର ଗୁଡ଼ାକ ସବୁ ଏ ଯେଉଁ ପାଚିଲା ପତ୍ର ଗୁଡ଼ା କାଢ଼ି ଦେଉଛି। ନଙ୍କଟା ଖାଇବା ପାଇଁ ପ୍ରକୃତରେ ଫ୍ରେଣ୍ଡସ୍ ଭଲ ଲାଗେ ନାହିଁ, କାହାକୁ ଭଲ ଲାଗେ କହିବେ ତ। ମୋତେ ତ ବଢ଼ିଆ ଲାଗେ ନଙ୍କ ଖାଇବା ପାଇଁ, ଆଉ ଆପଣମାନେ କହିବେ କେମିତି ଲାଗୁଛି। ଯେଉଁମାନେ ତ ଟାଉନ୍ରେ ଥିବେ ସେମାନେ ବି ଡଙ୍କ ପାଉଛନ୍ତି, କାରଣ ଡଙ୍କ ତ ପ୍ରାୟ ସବୁଠି ମିଳୁଛି, ହେଲେ ଗାଁରେ ମିଳୁନି କିନ୍ତୁ ଟାଉନ୍ରେ ସବୁ ଜିନିଷ ମିଳୁଛି। ଆଉ ଏଇଆ ଟିକେ ଆମେ ଟିକେ ଫ୍ରେଶ୍ ଜିନିଷ ଟିକେ ଖାଉ। ଆଉ ଦେଖନ୍ତୁ ଏତିକ ବାହାରିଲା, କେତେ ସୁନ୍ଦର ଡଙ୍କ ଦେଖିଲେ ନା। ଆକୁ ମୁଁ ରଖିଦେଉଛି, ସୋମବାରକୁ କରିବି ଆଉ, ଫ୍ରିଜ୍ରେ ମୁଁ ଆକୁ ରଖିଦେବି। କନ୍ଧମାଳରୁ ବାବୁ ଆଣିଛନ୍ତି ହଳଦୀ, ଏଗୁଡ଼ାକ ହଳଦୀ ଗୁଡ଼ାକ କଳେରେ ଆମର କୁଟା ହୁଏ, କିନ୍ତୁ ଏଥର ଟିକେ ସୁବିଧା ହେଉନାହିଁ, ବାବୁ ନେଇପାରୁନାହାନ୍ତି, ଟାଇମ୍ ନାହିଁ। ମୁଁ ଏଗୁଡ଼ା ସବୁ ହେମଦସ୍ତାରେ କୁଟି ଦେଇକିନା ଏମିତି ଦେଖନ୍ତୁ, ଏଗୁଡ଼ା ସବୁ ଏମିତି କୁଟିକିନା ସକାଳୁ ରଖିଛି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଗୁଡ଼ାକ ଦେଶୀ ହଳଦୀ, ପୁରା ପିଓର ହଳଦୀ, ବଢ଼ିଆ ହଳଦୀ, ତା ଦେହରେ ବି କିଛି ଭେଜାଲ ନାହିଁ। ଆପଣମାନେ ଯଦି ଆପଣଙ୍କ ଘରେ କିଏ ହଳଦୀ ଚାଷ କରିଥିବେ ଏମିତି ବି କରିପାରିବେ, କାରଣ ଏବେ ତ ସମସ୍ତେ କଳକୁ ଦେଉଛନ୍ତି। ଦେଖନ୍ତୁ ଏମିତି କୁଟି ଦେବେ ଫାଷ୍ଟେ, ଏମିତି ଭଲ ଭାବରେ କୁଟି, ଛୋଟ ଛୋଟ ଖଣ୍ଡ ହେଇଗଲା ପରେ ତାପରେ ଆପଣ ଦେଖନ୍ତୁ ଏଗୁଡ଼ାକ ଏମିତି ଏଇ ଭଳିଆ ଦେଖନ୍ତୁ। ଆକୁ ଆଉ ଟିକେ ବି କୁଟି ଦେବି, ଆଉ ଟିକେ ଖରା ଦେବି, କୁଟି ଦେବି, ତାପରେ କୁଟି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଚଲେଇଦେଲେ ପୁରା ଦେଖିବେ ସେଇଟା ଲାଷ୍ଟରେ ମୁଁ ଯେଉଁଦିନ ଚଲେଇବି ସେଇଟା ଆଉ ଥରେ ମୁଁ ଗୋଟେ ଭିଡ଼ିଓ କରିଦେବି। ଆଉ ଆଜି ଘରେ ତ ଅଛି, ବାବୁ ଏତିକ କରିଦେଇଛନ୍ତି ସକାଳୁ, ଏତିକ ବାବୁ ଟୋଟାଲ କରିଦେଇକି ଯାଇଛନ୍ତି, ଆଉ ମୁଁ ଏବେ ବସିଛି ରୋଷେଇ ବସିଛି ତ, ଆଉ ଇଏ ଟିକେ କରିଦେଉଛି। ଦେଖନ୍ତୁ ଦେଖୁଛନ୍ତି କେଡ଼େ କେଡ଼େ ଖଣ୍ଡ ଅଛି, କୁଟି ସାରିଲା ପରେ ଛୋଟ ହେଇଯାଉଛି। ଏଗୁଡ଼ା ଗ୍ରାଇଣ୍ଡର ବ୍ଲେଡ଼ ଭାଙ୍ଗିଯିବ ନା, ତାକୁ ଯଦି ଛୋଟ ନ କରିବ ଏଗୁଡ଼ା କ'ଣ ଗ୍ରାଇଣ୍ଡର ହେଇପାରିବ। ଏତେ ଗୁଡ଼ାଏ ଦେଖନ୍ତୁ ଏଗୁଡ଼ା ଭିତରେ କେତେ, ଦେଖନ୍ତୁ ଦେଖନ୍ତୁ ଆମର 5 କିଲୋ ହଳଦୀ ଆସିଥିଲା, ଏଗୁଡ଼ା ଦେଖନ୍ତୁ ଏଇ ଅଖା ଭିତରେ ପଶିଛି। ଆଉ କେବେଠାରୁ ଆଣିଲାଣି, ଖରା ଏବେ ଟିକେ ହେଇଯାଇଛି ବୋଲି ମୁଁ ଏଗୁଡ଼ାକ ଶୁଖେଇକିନା ରଖିଦେଇଛି। ଆକ୍ଚୁଆଲି ଏଇ ହଳଦୀ ଗୁଡ଼ାକ ଦେହ ପାଇଁ ବି ଉପକାର, କାରଣ ଆକୁ ବି ଲଗେଇଲେ ବି ଦେହ ଲଗେଇବେ ଆଉ ଖାଇ ବି ପାରିବେ। ଏମିତି ଦେଖନ୍ତୁ ଏମିତି ଖଣ୍ଡ ହେଇଗଲା, ଆଧିରେ ବି ଟିକେ ବଡ଼ ବଡ଼ ଖଣ୍ଡ ଅଛି, ଏଗୁଡ଼ାକୁ ମୁଁ ଆଉ ଟିକେ ଏଗୁଡ଼ାକୁ ବି ଚୁନା କରିଦେବି। ଦେଖୁଛନ୍ତି ନା, ଏବେ ଖାଲିଟାରେ ଘରେ ବସିଛି ସବୁବେଳେ, ତ ଆପଣମାନେ ଦେଖୁଥିବେ ଲାଇଭ୍ କରୁଛି, ୟୁଟ୍ୟୁବରେ ମାତୁଛି, ସେଥିପାଇଁ ବାବୁ ଆଜି କହିଲେ ଆଜି ଘର କାମ କର, ଏଗୁଡ଼ା କରୁଛି ଆଉ। ଏକ୍ସରସାଇଜ୍ ବି ହେଇଯାଉଛି, ମୋର ହାତର ଏକ୍ସରସାଇଜ୍ ହେଇଯାଉଛି। ଫ୍ରେଣ୍ଡସ୍ କହିବେ ମୋ ଘର କାମ ତ ମୁଁ ଦେଖେଇଦେବି, ହଳଦୀ ଗୁଣ୍ଡ ସେଟା ପରେ ଆପଣ ଦେଖିବେ କେମିତି ଲାଗିଲା ମୋ ଭିଡ଼ିଓଟା କହିବେ, ଆଉ କଖାରୁ ଡଙ୍ଗାଟା କେମିତି ଲାଗିଲା ସେଇଟା ବି କହିବେ, ମାନେ କେଉଁମାନେ ଖାଇବା ପାଇଁ ଭଲ ପାଆନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ ହଳଦୀ କାହା ଘରେ ଚାଷ ହେଉଛି ସେଇଟା ବି କହିବେ। ଆଉ ଅଧିକା କ'ଣ ଏ ବିଷୟରେ କହିବି, ଆପଣ ତ ଫାର୍ମ ମଧ୍ୟ ଦେଖିଛନ୍ତି, ଏଇଟା ଆମ ଘର ପାଖର ବାରି, ଦେଖନ୍ତୁ ଏ ଗଛ ଗୁଡ଼ାକ ସବୁ ଦେଖିଥିଲେ। ଆଜି ସପୁରୀ ଦେଖିବା ପାଇଁ ଆପଣମାନଙ୍କ ପାଖକୁ ଆସିଲି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଯଦି ନୂଆ ଥିବ ତେବେ ସବସ୍କ୍ରାଇବ୍ କରିଦେବେ। ନମସ୍କାର। ଆଜିର ଭିଡ଼ିଓ ଆପଣମାନେ ଏମିତି ଦେଖେଇଥିଲି ନା, ଆମର ଗୋଟେ ସପୁରୀ ଦେଖିଲା, ସେ ସପୁରୀଟା ପୁରା ପାଚିଲେ, ଆପଣ ବି ଦେଖିବେ। ପୁରା ଗଛରେ ପାଚି ଯାଇଛି, ଦେଖିଲେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଗଛରେ ପାଚି ଯାଇଛି। ଆକୁ କେମିତି ତୋଳନ୍ତି ମୁଁ ଜାଣିନାହିଁ, କାଟନ୍ତି କି କ'ଣ ବୋଧେ, ମୁଁ ସେଇଟା କଟୁ ନେଇ ଆସିଛି, ବାବୁ ତ ନାହାନ୍ତି। ଓହୋ, ଏଉଠୁ ବୋଧେ ବାବା, ଚାରିଆଡ଼େ ଖାଲି କଣ୍ଟା, ଦେଖନ୍ତୁ ଏଇଟା କେମିତି କଟା ହବ ମୁଁ ଜାଣିନି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ପୁରା ଗଛ ପାଚିଲାର ବଢ଼ିଆଟା, ବାରିରୁ ଜିନିଷ ଆଣିକିନା ଖାଇଲେ କେତେ ବଢ଼ିଆ ଲାଗେ। ଏଠି ଗଛରେ ଆମର ଫାର୍ଷ୍ଟ ଟାଇମ୍ ଗୋଟେ ହେଇଛି, ଆଉ ଏଠି ଦେଖନ୍ତୁ
ଏଗୁଡ଼ା ସବୁ ହେଇଛି, ଯେତେବେଳେ ଆମ ଫାର୍ମରେ ଲାଗିଯିବ ସେତେବେଳେ କେତେ ଆମର ଆଉ କଳା ହେବ ସପୁରି ସେଗୁଡ଼ା ଦେଖିବେ ସବୁ କେତେ ହେଇଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।